ଶୀତୁଆ ରାତି ଅଧରେ ଘଟି ଯାଇଛି ଛାତି ଥରା ଦୃଶ୍ୟ। କାରରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ସହ ଘଟିଛି ଏମିତି ଅଘଟଣ, ଯାହାକୁ ଶୁଣିଲା ପରେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଦେହ ଭିତରେ ଗୋଟିଏ ଅଜବ ପ୍ରକାରର ଶିହରଣ ଖେଳିଯିବ। ଆଉ ଆପଣ ଏ ସତ ଘଟଣାଟି ସହଜରେ ବିଶ୍ୱାସ କରିପାରିବେ ନାହିଁ। ହଁ ବନ୍ଧୁମାନେ, ଆପଣ ଯଦି ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି, ତେବେ ଦୟାକରି ଏହି ସତ ଘଟଣାଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସତରେ ମହାପ୍ରଭୁଙ୍କ ଅନୁଭୂତି ଶୁଣିବା ଓ କହିବା ଆମ ପାଖରେ ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ମହାବାହୁ କୃପା କରିଥାନ୍ତି। ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣଙ୍କ ଉପରେ ମହାପ୍ରଭୁ କୃପା କରିଛନ୍ତି। ତେଣୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଏହି 5-6 ମିନିଟର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। 2024 ଡିସେମ୍ବର ମାସ 18 ତାରିଖର କଥା। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ସୁମିତ ଓ ରୀନା ଦୁହେଁ 2024ରେ ନୂଆ କରି ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି। ଛୋଟବେଳୁ ରୀନା ଭଗବାନଙ୍କୁ ବହୁତ ମାନନ୍ତି। ସେ ସବୁବେଳେ କୃଷ୍ଣ ଠାକୁରଙ୍କୁ ହୃଦୟରୁ ପୂଜା କରନ୍ତି। ଏମିତି ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଜାଣିବାକୁ ପାଇଲେ କି କୃଷ୍ଣ ଠାକୁର ଆଉ କେହି ନୁହେଁ, ସେଇ ଆମ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ସେଇ ଦିନଠୁ ମହାପ୍ରଭୁଙ୍କ ପାଇଁ ପ୍ରାଣ ଉତ୍ସର୍ଗ କରିଦେଇଛନ୍ତି ରୀନା। ଏମିତି ବାହାଘରର 2 ମାସ ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ନିଷ୍ପତ୍ତି ନେଲେ କି ମହାପ୍ରଭୁଙ୍କୁ ଟିକିଏ ଆଖି ପୁରାଇ ଦର୍ଶନ କରି ଆସିବେ। ସେଉଠୁ ଡିସେମ୍ବର ମାସ 18 ତାରିଖ ଦିନ 2:30 ବେଳେ ନିଜ କାରରେ ବାହାରି ପଡ଼ିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଶୀତୁଆ ଖରାକୁ ସୁଲୁସୁଲିଆ ପବନ ବହି ଯାଉଥାଏ। ଆଉ ସେପଟେ ରୀନାଙ୍କର ଭକ୍ତି କହିଲେ ନ ସରେ। ସେ ଖାଲି ଆକୁଳ ବିକଳ ହେଉଥାନ୍ତି, କେମିତି ପୁରୀରେ ପହଞ୍ଚିବେ ଆଉ ମହାପ୍ରଭୁଙ୍କୁ ଆଖି ପୁରେଇ ଦେଖିବେ। କିନ୍ତୁ ଏପଟେ ସୁମିତ ଖାଲି କହୁଥାନ୍ତି, ତୁମେ ତୁମ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିକଳ, ହେଲେ ମୁଁ ମହାପ୍ରଭୁଙ୍କ ପ୍ରସାଦ ଖାଇବା ପାଇଁ ବିକଳ। ଏମିତି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହୋଇ ସନ୍ଧ୍ୟା 4ଟା ବେଳେ ପହଞ୍ଚିଗଲେ ବଡ଼ଦାଣ୍ଡରେ। ସେଠାରେ କାରଟିକୁ ପାର୍କ କରି ସ୍ୱାମୀ ସ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଗଲେ। ସେଉଠୁ ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇ ଏକା ଲୟରେ ଚାହିଁ ରହିଲେ ରୀନା। ଆଉ କ୍ଷଣିକ ଭିତରେ 2 ଆଖିରୁ ବାହାରି ଆସିଲା 2 ଠୋପା ଲୁହ। ସତରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଖିରୁ ଯଦି ଲୁହ ନ ଆସେ, ତେବେ ସେ ଦର୍ଶନର କିଛି ବି ମୂଲ୍ୟ ନାହିଁ। ଏମିତି ରୀନାଙ୍କର ଅଗାଢ଼ ଭକ୍ତି ଥିଲା ମହାପ୍ରଭୁଙ୍କ ଉପରେ। ତାପରେ ସ୍ୱାମୀ ସ୍ତ୍ରୀ ମହାପ୍ରଭୁଙ୍କୁ ଭଲରେ ଭଲରେ ଦର୍ଶନ କରି ମହାପ୍ରଭୁଙ୍କ ମହାପ୍ରସାଦ ଖାଇ ଶ୍ରୀମନ୍ଦିରରୁ ବାହାରିଲା ବେଳକୁ ସନ୍ଧ୍ୟା 6ଟା ହୋଇଯାଇଥାଏ। ବଡ଼ଦାଣ୍ଡରୁ କିଛି ଜରୁରୀ ଜିନିଷ ପତ୍ର କିଣାକିଣି କରିବା ଭିତରେ ରାତି ଆସି 9ଟା ବାଜିଗଲା। ସେଉଠୁ ସମୟ ଦେଖି ସୁମିତ କହିଲେ, ଚାଲ ଚାଲ ଆଉ ଡେରି କରନି। ଏମିତିରେ ଅନେକ ସମୟ ବିଳମ୍ବ ହୋଇଗଲାଣି, ଆଉ ବିଳମ୍ବ କଲେ ଜମା ଭଲ ହବନି। ତାପରେ ତୁରନ୍ତ ଗାଡ଼ି ବୁଲାଇଲେ ଘର ଅଭିମୁଖେ। ଏମିତି ଆସି ବାଲିଘାଇ କ୍ରସ କରିଗଲେ ଆଉ ଗୋପ ରାସ୍ତାରେ ପ୍ରବେଶ କଲେ। ସେତେବେଳେ ରାତି 9:40 ପାଖାପାଖି ହୋଇଯାଇଥାଏ। ଶୀତୁଆ ରାତି ପାଇଁ ଗାଁ ଗଣ୍ଡାରେ ସୁନସାନ ହୋଇଯାଇଥାଏ। କେଉଁଆଡ଼େ କେହି ଦିଶୁନଥାନ୍ତି। ହଠାତ୍ ଗୋଟିଏ 70 ବର୍ଷର ବୁଢ଼ୀଟିଏ ତାଙ୍କ କାର ଆଗକୁ ଚାଲି ଚାଲି ଆସୁଥାଏ। ସେମାନେ ଯେତେ ବି ଗାଡ଼ି ହର୍ନ ମାରୁଥାନ୍ତି, ସେ ରାସ୍ତା ମଝିରୁ ହଟୁନଥାଏ। ସେଉଠୁ ସୁମିତ ଆଉ କିଛି ଉପାୟ ନ ପାଇ ଜୋରରେ ବ୍ରେକ୍ଟିକୁ ଦବେଇ ଦେଲେ। ଆଉ ତୁରନ୍ତ ଗାଡ଼ିଟି ସେଇଠି ରହିଗଲା। ଯେତେବେଳେ ମୁଣ୍ଡ ଟେକି ସ୍ୱାମୀ ସ୍ତ୍ରୀ ଆଗକୁ ଦେଖନ୍ତି, ସେଠାରେ ଆଉ କେହି ନାହାନ୍ତି। ଏପରି ଦୃଶ୍ୟ ଦେଖି ସ୍ୱାମୀ ସ୍ତ୍ରୀଙ୍କୁ ପ୍ରବଳ ଭୟ ଲାଗିଲା। ସେପଟେ ନିଛାଟିଆ ରାତି ସାଙ୍ଗକୁ ଆଖପାଖରେ କୌଣସି ଘର ଦିଶୁନଥାଏ। ହେଲେ ସେ ବୁଢ଼ୀଟି ଗଲା କୁଆଡ଼େ, ଏସବୁ କଥା ଚିନ୍ତା କରୁଥାନ୍ତି। କିନ୍ତୁ ସେତେବେଳକୁ ତାଙ୍କ ପିଣ୍ଡରେ ପ୍ରାଣ ନଥାଏ। ରୀନା ମହାପ୍ରଭୁ ମହାପ୍ରଭୁ କହୁଥାନ୍ତି।
ସୁମିତି ରକ୍ଷା କର କହୁଥାନ୍ତି। ଠିକ୍ ଏହି ସମୟରେ ସେଇ ବୁଢ଼ୀଟି ତାଙ୍କ କାରର କାଚକୁ ଠକ୍ ଠକ୍ କଲା। ପୁଣି ସେ ବୁଢ଼ୀକୁ ପାଖରେ ଦେଖି ଅଧିକ ଭୟଭୀତ ହେବାକୁ ଲାଗିଲେ। ଆଉ ସୁମିତି ଯେତେବେଳେ ଗାଡ଼ି ଷ୍ଟାର୍ଟ କଲେ ଯିବା ପାଇଁ, ସେତେବେଳେ ତାଙ୍କ ଗାଡ଼ିଟି ଷ୍ଟାର୍ଟ ହେଲା ନାହିଁ। ସେଉଠୁ ଆଉ କିଛି ଉପାୟ ନ ପାଇ ଦୁହେଁ ଦୁହିଁଙ୍କୁ ଜାବୁଡ଼ି ଧରି ମହାପ୍ରଭୁଙ୍କୁ ବିକଳ ହୋଇ କହିବାକୁ ଲାଗିଲେ, ହେ ଠାକୁରେ, ଏସବୁ କଣ ହେଉଛି ଠାକୁରେ? ଆମେ କି ଦୋଷ କରିଥିଲୁ ଠାକୁରେ? ହେ ମହାପ୍ରଭୁ, ସତରେ କଣ ଏ ଭୂତୁଣୀ କବଳରୁ ଆମେ ରକ୍ଷା ପାଇବୁନୁ? ହେ ଚକାଆଖି, ହେ ଅଧର ଲଉଡ଼ି, କିଛି ଗୋଟେ ଚମତ୍କାର କର ମହାପ୍ରଭୁ, କିଛି ଗୋଟେ ଚମତ୍କାର କର। ଏମିତି ଦୁହେଁ ଆଖି ମୁଜି ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ବିକଳ ହୋଇ ଡାକିବା ସମୟରେ ତାଙ୍କ ସହ ଘଟିଲା ଏକ ବିରାଟ ଚମତ୍କାର। ଦୁଇ ଜଣ ଯୁବକ ହାତରେ ଦୁଇଟି ଟର୍ଚ୍ଚ ଲାଇଟ୍ ଧରି ତାଙ୍କ ଗାଡ଼ି ପାଖକୁ ଆସିଲେ। ଆଉ ଜୋରରେ କହିବାକୁ ଲାଗିଲେ, ଗାଡ଼ି ଭିତରେ କିଏ ଅଛ? ବାହାରକୁ ଆସ। କଣ ହୋଇଛି ତୁମର? ରାସ୍ତା ମଝିରେ ଗାଡ଼ି ରଖି କାହିଁକି ପାଟି କରୁଛ? ଏମିତି ଅନେକ ସମୟ ବଡ଼ ପାଟିରେ କହିବା ପରେ ସୁମିତି ସାହସ କରି ମୁଣ୍ଡ ଉପରକୁ ଉଠେଇ ଦେଖିଲା ବେଳକୁ ଦୁଇଟି ଲୋକ ଛିଡ଼ା ହୋଇଛନ୍ତି। ସେଉଠୁ ତାଙ୍କର ଟିକିଏ ଡର କମିଲା। ତାପରେ ଡୋର କାଚକୁ ଟିକିଏ ତଳକୁ ଖସେଇ କିଛି ସମୟ କଥାବାର୍ତ୍ତା ହେବା ଭିତରେ ଦୁଇ ଜଣ କାରରୁ ବାହାରି ଆସି ସେ ଲୋକଙ୍କ ଗୋଡ଼ ତଳେ ପଡ଼ିଗଲେ। ଆଉ ଗୋଟି ଗୋଟି କରି ସବୁ କଥା କହିଦେଲେ। ଏମିତି ସବୁ କିଛି ଶୁଣିଲା ପରେ ଦୁଇ ଜଣ ଲୋକ କହିବାକୁ ଲାଗିଲେ, ତୁମମାନଙ୍କର ଡରିବାର ଆଉ କିଛି ନାହିଁ, କାରଣ ଯାହାକୁ ରଖିବେ ଅନନ୍ତ ତାକୁ ଭଲା କିଏ ମାରିପାରିବ? ସବୁକିଛି ସେଇ କାଳିଆ ପାଇଁ ସମ୍ଭବ ହୋଇପାରିଛି। ଏଇ ଦେଖୁନାହାନ୍ତି, ମହାପ୍ରଭୁ ତୁମମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଆମ ଦୁଇ ଜଣକୁ କେମିତି ପଠେଇଛନ୍ତି। ନହେଲେ ତମେ କିଏ ନା ଆମେ କିଏ? ଏତିକି କହିଲା ପରେ ଗାଡ଼ିଟି ପୁଣି ଥରେ ଷ୍ଟାର୍ଟ ହେଲା। ଆଉ ସେ ଦି ଜଣ କହିବାକୁ ଲାଗିଲେ, ତୁମେ ଯାଅ, ଆମେ ଧାନ ବିଲ ଦେଖିକି ଯିବୁ। ହେଲେ ସେଇ ଦିନର ଏପରି ଛାତିତରା ଘଟଣାରେ ମହାପ୍ରଭୁ ରକ୍ଷା କଲେ ବୋଲି ସୁମିତି ଓ ରୀନା ସବୁବେଳେ କହୁଛନ୍ତି। ସତରେ ବନ୍ଧୁମାନେ, କେତେବେଳେ କେଉଁ ରୂପରେ ଆସି ତାଙ୍କ ଭକ୍ତକୁ ରକ୍ଷା କରୁଛନ୍ତି ତାହା କେବଳ ତାଙ୍କୁ ହିଁ ଜଣା। ସତରେ ଭକ୍ତଟି ବିପଦରେ ପଡ଼ିଲେ ସେ ରତ୍ନ ସିଂହାସନ ଛାଡ଼ି ଚାଲି ଆସୁଛନ୍ତି। ହଁ ବନ୍ଧୁମାନେ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେଥିପାଇଁ ମୋର ଗୋଟିଏ ଅନୁରୋଧ, ମହାପ୍ରଭୁଙ୍କୁ ହୃଦୟରୁ ଡାକୁଥାନ୍ତୁ, ଆଉ ଏହିପରି ତାଙ୍କ ଅନୁଭୂତି ଶୁଣୁଥାନ୍ତୁ। ଆଉ ଦୟାକରି କମେଣ୍ଟ ବକ୍ସରେ ସବୁବେଳେ ଲେଖୁଥାନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।